ବର୍ତ୍ତମାନ ଫାର୍ଷ୍ଟ ଆମେ ଜିମ୍ ଭିତରକୁ ଆସିଯାଇଛୁ, ଟିକେ ରିଲାକ୍ସ ହେଉଛି। ରିଲାକ୍ସ ହେଲା ପରେ ଟିକେ ୱାର୍ମ ଅପ୍ ହେବ, ଟିକେ ଏନର୍ଜି ବି ପିଇଦେବା। ଏନର୍ଜି ପିଇଲା ପରେ ଟିକେ ବଡିଟା ଆମର ଚାର୍ଜ ହେଇଯାଇଥିବ। ଚାର୍ଜ ହେଲା ପରେ ଟିକେ ଏକ୍ସରସାଇଜ କରାଯିବ। ସେତିକି ପିଇବା, ବେଶୀ ପିଇବାନି, କାହିଁକି ହେଲା ନା ଟିକେ ଏକ୍ସରସାଇଜ କରିବା ନା, ସେଥିପାଇଁ କମ୍ ପିଇବା। ଲିଟୁ ଭାଇ ଆମର ଆସିଲେ, ଲିଟୁ ଭାଇ ଟିକେ ମୋ ସାଙ୍ଗେ ମସ୍ତି କରନ୍ତି ଆଉ ମୋତେ ଟିକେ ବହୁତ ଫନି କରନ୍ତି, ଯେମିତିକି ବୁଢ଼ାବୁଢ଼ି ମସ୍ତି ମଜା ଖୁଆଇ ସବୁ। ଭାଇ ଆମର ବଢ଼ିଆ, ଲିଟୁ ଭାଇ ବହୁତ ବଢ଼ିଆ କରନ୍ତି। ଠିକ୍ ଅଛି, ଆସ ବେଶୀ ହେଇଗଲା, ବହୁତ ମସ୍ତି। ତା'ପରେ ଆମେ ଡିପ୍ସ ମାରିବା ଭାଇ ଟିକେ, ଚଲୋ ଚଲୋ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29.